ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ସକାଳ ଆଶାର ରାଜ୍ୟର ଅଧ୍ୟାୟରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ମୁକ୍ତି ପର୍ବ। ମୁକ୍ତି ପର୍ବ ଶୁଣିବା ପାଇଁ ମଧ୍ୟ ଭଲ ଲାଗୁଛି, ବାସ୍ତବରେ ବହୁତ ବଡ଼ ବିଷୟ ଘଟିବା ପାଇଁ ଯାଉଛି। ଗୋଟେ ଟାଇମ୍ ଆସୁଛି ଖ୍ରୀଷ୍ଟାଶ୍ରିତ ଲୋକମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ ଜଗତ ଉପରକୁ ଆସୁଥିବା କ୍ଲେଶ, ସଙ୍କଟ, ସମସ୍ୟା, ବିପତ୍ତି, ଦୁର୍ଭିକ୍ଷ, ନାନା ପ୍ରକାର ମହାମାରୀ, ସୈତାନିକ ଶାସନ, ଏସବୁଠାରୁ ମୁକ୍ତ ହୋଇ ପଳେଇବେ। କାରଣ ସେମାନେ ମୁକ୍ତ ଲୋକମାନେ, ଯୀଶୁ ସେମାନଙ୍କୁ ମୁକ୍ତ କରିଛନ୍ତି। ମସ୍ତ ଖୋଲନ୍ତୁ ଲୁକ 21 ପର୍ବ ତାର 27 ଏବଂ 28। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏ ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, ଯେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ଲୁକ 21 ଅଧ୍ୟାୟ ଶେଷ କାଳର ଗୋଟେ ପ୍ରତିଛବି ଅଟେ। ଶେଷ କାଳରେ କେମିତି ଘଟିବ ଏଇଟା ଲୁକ 21 ଅଧ୍ୟାୟରେ ଆପଣ ଦେଖିପାରିବେ। ତ ଏସବୁ ଘଟିଲେ ଆପଣ ଜାଣିବେ କ'ଣ ନା ଯୀଶୁଙ୍କର ଆସିବାର ବେଳ ହେଇଗଲାଣି। ସେ କେଉଁଠି ଆସିବେ? ସେ ମେଘମାଳାରେ ଆଗମନ କରିବେ, ଆଉ ଖ୍ରୀଷ୍ଟାଶ୍ରିତ ମାନେ ସେମାନେ ମେଘମାଳାକୁ ନୀତ ହେବେ। ଏଇ କଥା ଆମେ ଜାଣୁ, ଲେଖାଯାଉଛି। ସେଥିପାଇଁ କ'ଣ ଲେଖାଯାଉଛି? ଏଇ ସମସ୍ତ ଘଟଣା ଆରମ୍ଭ ହେଲେ ତୁମାନେ ଉର୍ଦ୍ଧ୍ୱ ଦୃଷ୍ଟି କର, ଏବେ ଆଉ ନିମ୍ନ ଦୃଷ୍ଟି କରି ବଞ୍ଚିବାର ସମୟ ନାହିଁ, ଜାଗତିକ ବିଷୟରେ ଆସକ୍ତ ହେବାର ସମୟ ନାହିଁ, ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା। ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, ଏବେ ଡରିବାର ଆବଶ୍ୟକ ନାହିଁ। ଏବେ ଆପଣ ଛାତି ଫୁଲେଇ କହିପାରିବେ, କ'ଣ? ମୋର ଯିବାର ସମୟ ହେଇଗଲା, ପ୍ରଭୁଙ୍କର ଆସିବାର ସମୟ ହେଇଗଲାଣି, ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ହାଲେଲୁୟା! କ'ଣ ଲେଖାରେ ଅଛି? ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। କହିବାର ମାନେ ଯେ ତୁମ୍ଭମାନଙ୍କର ମୁକ୍ତିକର୍ତ୍ତା ଆସୁଛନ୍ତି, ତୁମେ ମୁକ୍ତ ହେଇ ଚାଲିଯିବ, ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ପ୍ରିୟ ଭାଇ ଭଉଣୀମାନେ, ଜଗତବାସୀ ଜାଣନ୍ତି ନାହିଁ ସେମାନେ କେଉଁ ପ୍ରମାଦରେ ଫସିବା ପାଇଁ ଯାଉଛନ୍ତି, ଏଇଟା କହିଲେ ମଧ୍ୟ ବୁଝିବେ ନାହିଁ, କାରଣ ଅନ୍ୟ କୌଣସି ଶାସ୍ତ୍ର ଏହା ବ୍ୟାଖ୍ୟା କରେ ନାହିଁ। ସେମାନେ ଭାବୁଛନ୍ତି ଆଉ କୌଣସି ଶାସନକର୍ତ୍ତା ଗୋଟେ ଭଲ ସମୟ ଆଣିବେ, ପୃଥିବୀରେ ଆହୁରି ଭଲ ସମୟ ନାହିଁ। ଯାହା ଭଲ ସମୟ, ଖ୍ରୀଷ୍ଟଙ୍କୁ ସାକ୍ଷାତ କଲା ପରେ, ଆପଣ ମେଘମାଳାକୁ ନୀତ ହେଲା ପରେ ସେ ଭଲ ସମୟକୁ ଏନ୍ଜୟ କରିପାରିବେ, ତାପରେ ବୋର ଆଉ ଭଲ ସମୟ ନାହିଁ। ଭଲ ସମୟ କେବଳ ଯୀଶୁ ଆସିଲେ ଆପଣ ପାଇପାରିବେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଗୋଟେ ଶୁଭ ସମୟ। ଆପଣ ମୁକ୍ତ ଅଟନ୍ତି କି? ଆପଣ ପାପରୁ ମୁକ୍ତ ହୋଇଛନ୍ତି କି? ଯୀଶୁଙ୍କ ରକ୍ତରେ ଆପଣ ମୁକ୍ତ ହୋଇଛନ୍ତି କି? ଯଦି ମୁକ୍ତ ହୋଇଛନ୍ତି ତାହେଲେ ଆପଣଙ୍କ ପାଇଁ ମୁକ୍ତି ଦିବସ ରହିଛି। ଆଉ ମୁକ୍ତ ଲୋକମାନଙ୍କୁ ଏଇ ଜଗତରେ ଚଳପ୍ରଚଳ କରିବା ସମୟରେ ପବିତ୍ରାତ୍ମା ସେମାନଙ୍କୁ ସାହାଯ୍ୟ କରନ୍ତି। କ'ଣ କରିବା ପାଇଁ? ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ମନ୍ଦତା, ସମସ୍ତ ପ୍ରକାର ଅଶୁଚିତାରୁ ଦୂର ରହିକି ଗୋଟେ ପୃଥକ ଜୀବନ କାଟିବା ପାଇଁ ସେ ସାହାଯ୍ୟ କରନ୍ତି ସେମାନଙ୍କୁ, ଗୋଟେ ପୃଥକ ଜୀବନ କାଟିବା ପାଇଁ। ଏଇଟା ପବିତ୍ରାତ୍ମାଙ୍କର କାର୍ଯ୍ୟ ଅଟେ। ଯଦି ଆପଣ ଦେଖିବେ ଏଫେସିଓ ତାର 4:30 ଲେଖାଯାଉଛି, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ରାତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ରାତ୍ମା କ'ଣ କରିଛନ୍ତି? ଆପଣଙ୍କୁ ମୋତେ ମୁକ୍ତି ଦିବସ ପାଇଁ ମୁଦ୍ରାଙ୍କିତ କରିଛନ୍ତି। ଗୋଟେ ମୁକ୍ତି ଦିବସ ଅଛି, ଗୋଟେ ମୁକ୍ତି ପର୍ବ ଅଛି। ଖ୍ରୀଷ୍ଟ ବିଶ୍ୱାସୀମାନେ, ଜଗତ ଉପରକୁ ଯେଉଁ କ୍ଲେଶ ଆସୁଛି, ଯେଉଁ ସଙ୍କଟ ଆସୁଛି, ଏଇଟା ବାଧ୍ୟରେ ଆସିବ, ଏଇଟା କେହି ଅଟକାଇ ପାରିବ ନାହିଁ, ଏଇଟା ଅଟକାଇ ପାରିବ ନାହିଁ, ଅଟକାଇ ପାରିବ ସୈତାନର ସେତିକି ଶକ୍ତି ନାହିଁ।
ଯେ ପ୍ରଭୁଙ୍କର ଆଗମନ ଅଟକାଇ ପାରିବ। ପ୍ରଭୁ ଯେବେ ଆସିବା କଥା ସେ ଆସିବେ, ଆପଣ ଲୋକମାନଙ୍କୁ ମୁକ୍ତ କରି ନେଇଯିବେ। ଆପଣ କ'ଣ ହେବା ଦରକାର? ପବିତ୍ରାତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ ହିଁ ବଞ୍ଚିବା ଦରକାର। ମୁଦ୍ରାଙ୍କିତ ଲୋକମାନେ ମୁକ୍ତ ହୋଇ ଚାଲିଯିବେ। ଆଉ ପ୍ରଭୁ ଯୀଶୁ ଆପଣା ଲୋକମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି, ଆଉ ଅବିଳମ୍ବେ ଆସୁଛନ୍ତି, ଖୁବ୍ ଶୀଘ୍ର ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଯେଉଁ ଘଟଣା ଗୁଡ଼ାକ ଆପଣ ଦେଖୁଛନ୍ତି ପୃଥିବୀରେ, ଯାହା ସବୁ ଘଟୁଛି, ଏଗୁଡ଼ାକ ଆପଣ ଗୋଟେ ବିଷୟ ବୁଝିବା ଦରକାର ଯେ ଆପଣଙ୍କର ମୁକ୍ତି ସନ୍ନିକଟ, ମୁକ୍ତି ସନ୍ନିକଟ। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରି ବଞ୍ଚୁଛନ୍ତି, ସାଧୁ ପାଉଲ କଲସ୍ୟ ମଣ୍ଡଳୀକୁ ଗୋଟେ କଥା କହୁଛନ୍ତି। କଲସ୍ୟ ପୁସ୍ତକ ଯଦି ଖୋଲିବେ, ତାର ତିନି ପର୍ବ, ତାର ଦୁଇ ପଦ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଯଦି ଆପଣ ଉର୍ଦ୍ଧ୍ୱ ସ୍ଥାନକୁ ଗମନ କରିବା ପାଇଁ ଚାହୁଁଛନ୍ତି, ପାର୍ଥିବ ବିଷୟରେ ଆସକ୍ତ ହୁଅନ୍ତୁ ନାହିଁ। ଚାକିରି କରିବା ପାଇଁ ଯାଆନ୍ତୁ, ବ୍ୟବସାୟ କରନ୍ତୁ, ପାଠ ପଢ଼ନ୍ତୁ, ଘର ବନାନ୍ତୁ, କିନ୍ତୁ ଆସକ୍ତ ହୁଅନ୍ତୁ ନାହିଁ। ଧନ ପ୍ରଭୁ ଦିଅନ୍ତି, କିନ୍ତୁ ମନ ଦିଅନ୍ତୁ ନାହିଁ ଧନରେ। ପ୍ରଭୁ ଘର ଦିଅନ୍ତି, କିନ୍ତୁ ତାଠାରୁ ଉତ୍ତମ ଘର ସ୍ୱର୍ଗରେ ଅଛି। ଏଇଠି ଆପଣଙ୍କୁ କିଛି ଅଧିକାର ମିଳୁଛି କି ନାହିଁ ବଡ଼ ବିଷୟ ନୁହେଁ, ସ୍ୱର୍ଗରେ ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଜଗତର ଦିନ ଆପଣ କେମିତି କାଟିଲେ ବଡ଼ ବିଷୟ ନାହିଁ, ସ୍ୱର୍ଗରେ ସଦାକାଳ ଆନନ୍ଦ ରହିବେ। ଆପଣ ଲାଜରଙ୍କ କଥା ଜାଣିଛନ୍ତି, କଷ୍ଟରେ ଦିନ କାଟିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆନନ୍ଦରେ ଅବ୍ରାହ୍ମଙ୍କ କୋଳରେ ରହୁଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ସେଇଠୁ ସୁବିଧା ରହିଛି। ଆମେ ସମସ୍ତେ ଭାବୁଛୁ ଯେ ଯୀଶୁଙ୍କୁ ମୁଁ ସେବା କରି ମୋତେ କ'ଣ ମିଳିଲା। ଲୋକମାନେ ବି କୁହନ୍ତି ତୁମେ ଯୀଶୁଙ୍କ ପଛରେ ଯାଇ କ'ଣ ପାଇଲ, ସେମାନେ ଜାଣନ୍ତି ନାହିଁ ଆମେ ଯୀଶୁଙ୍କ ପଛରେ କାହିଁକି ଆସିଛୁ। ଆମେ ଜଗତରେ ଭଲ ରହିବା ପାଇଁ ଯୀଶୁଙ୍କ ପଛରେ ଆସିନାହୁଁ, ଜଗତ ବିନଷ୍ଟ ହେଲା ପରେ ସଦାକାଳ ପ୍ରଭୁଙ୍କ ସ୍ଥିର ରହିବା ପାଇଁ ଆମେ ତାଙ୍କ କତିରେ ଆସିଛୁ, ତାଙ୍କ ପାଖକୁ ଆସିଛୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ସୁବର୍ଣ୍ଣ ସୁଯୋଗ, ଟିକେ ଚିନ୍ତା କରି ଦେଖିବେ, ବିବେଚନା କରି ଦେଖିବେ, କାହିଁକି ଏ ସୁଯୋଗ ପୁଣି ମିଳିବ ନ ମିଳିବ ଆମେ ଜାଣୁନା। ମୃତ୍ୟୁ ପରେ ତ ଆଉ କିଛି ହୁଏ ନାହିଁ, କିଛି କରିପାରିବେ ନାହିଁ। ମୃତ୍ୟୁ ପରେ ତାଙ୍କ ପାଇଁ ଦାନ ଦକ୍ଷିଣା କରନ୍ତୁ, ଆପଣ କୌଣସି ଦରିଦ୍ର ଭୋଜନ କରାନ୍ତୁ, କିଛି ହେବ ନାହିଁ। ମୃତ୍ୟୁ ପୂର୍ବରୁ ଜୀବନ ସଜାଡ଼ିବା ଦରକାର, କାରଣ ଗୋଟେ ମୁକ୍ତି ଦିବସ ଅଛି। ସେମାନେ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରି ଜୀବନ କାଟୁଛନ୍ତି। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଅନାଟନ ଆସୁ, ଯେ ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରଭୁରେ ସୁସ୍ଥିର ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ମୁକ୍ତି ଦିବସ ଅଛି। ଉର୍ଦ୍ଧ୍ୱ ସୃଷ୍ଟି କରି ବଞ୍ଚନ୍ତୁ, ମସ୍ତକ ଉତ୍ତୋଳନ କରନ୍ତୁ, କାରଣ ଆପଣଙ୍କ ମୁକ୍ତି ସନ୍ନିକଟ। ଆଉ ପବିତ୍ରାତ୍ମା ସେଇଟା ଆମ ଭିତରେ ଗୋଟେ ଏସ୍ୟୁରାନ୍ସ ଦେଉଛନ୍ତି ଯେ ଆମ ପାଇଁ ଗୋଟେ ମୁକ୍ତି ଦିବସ ଅଛି। ତେଣୁ ଆମମାନଙ୍କ ଜୀବନରେ ଯାହା ଘଟିଲେ ମଧ୍ୟ ଆମେ ବିଚଳିତ ହେଉନାହୁଁ, କାରଣ ଆମେ ଜାଣୁ ଏ ଦୁଃଖ ସ୍ଥାୟୀ ନୁହଁ, ଏ ସମସ୍ୟା ସ୍ଥାୟୀ ନୁହଁ, ଏ ରୋଗ ସବୁଦିନ ପାଇଁ ନୁହଁ। ଖ୍ରୀଷ୍ଟଙ୍କୁ ଯେତେବେଳେ ସାକ୍ଷାତ କରିବା, ଏସବୁ ଆଉ ନଥିବ, ସବୁ ଉଭା ନେଇଯିବ, ଏ କ୍ରନ୍ଦନ ରହିବ ନାହିଁ, ଏ ବିଷାଦ ରହିବ ନାହିଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତି। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କ କତିରେ ଆସୁଛୁ, ଆମମାନଙ୍କୁ ଦୟା କର। ପ୍ରଭୁ ଆମମାନଙ୍କ ପାଇଁ ଯେ ଗୋଟେ ମୁକ୍ତି ଦିବସ ରହିଛି, ଏହା ଜାଣି ସର୍ବଦା ପ୍ରଭୁ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ଆପଣ ହସ୍ତ ରଖୁଛି, କୌଣସି ବିଷୟ ବିଚଳିତ ଭାବେ ଦିଅ ନାହିଁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିବି, ଆମେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।